ବହୁତ ଲୋକ ଏହି ଦ୍ୱନ୍ଦ୍ୱରେ ଥାଆନ୍ତି କି କୌଣସି 7 ବର୍ଷରୁ କମ୍ ବୟସର ଶିଶୁ ଅପରାଧ କରେ ତେବେ ତାକୁ ଦଣ୍ଡ ମିଳିବ କି ନାହିଁ ଏବଂ ତା ଭବିଷ୍ୟତ ଉପରେ ଏହା କି ପ୍ରଭାବ ପକାଇବ। Hi friends, welcome to Legal Vita. ଚାଲନ୍ତୁ ପ୍ରଥମେ ଜାଣିବା କୌଣସି 7 ବର୍ଷ ବୟସରୁ କମ୍ ବୟସର ଶିଶୁ ଅପରାଧ କରେ ତାକୁ ଦଣ୍ଡ ଦିଆଯିବ କି ନାହିଁ। ଆଇପିସି ସେକ୍ସନ୍ 82ରେ ସ୍ପଷ୍ଟ କୁହାଯାଇଛି କି କୌଣସି 7 ବର୍ଷ ବୟସରୁ କମ୍ ବର୍ଷ ବୟସର ଶିଶୁ ଅପରାଧ କରେ ତେବେ ତାହା ଅପରାଧ ଶ୍ରେଣୀରେ ଆସିବ ନାହିଁ, ତେଣୁ ତାକୁ ଦଣ୍ଡ ଦିଆଯାଇ ପାରିବ ନାହିଁ। ତାପରେ ଜାଣିବା 7 ବର୍ଷରୁ 12 ବର୍ଷ ବୟସର ବାଳକ ଅପରାଧ କଲେ ଦଣ୍ଡ ଦିଆଯାଏ କି ନାହିଁ। ଆଇପିସି ସେକ୍ସନ୍ 83ରେ ସ୍ପଷ୍ଟ କୁହାଯାଇଛି କି ଯଦି 7 ବର୍ଷରୁ 12 ବର୍ଷ ବୟସର ବାଳକ ଅପରାଧ କରେ ତେବେ ପ୍ରଥମେ ଦେଖାଯିବ କି ସେ ଜଣେ ମେଚ୍ୟୁର ବାଳକ ଅଟେ କି ନାହିଁ। ସେ ଯେଉଁ କାର୍ଯ୍ୟ କରିଛି ତାର ନେଚର ବିଷୟରେ ତାକୁ ଜଣାଅଛି କି ନାହିଁ। ଯଦି କୋର୍ଟରେ ପ୍ରମାଣିତ ହୁଏ ସେ ଜଣେ ମେଚ୍ୟୁର ବାଳକ ନୁହେଁ, ସେ ଯେଉଁ କାର୍ଯ୍ୟ କରିଛି ତା ନେଚର ବିଷୟରେ ତାକୁ କିଛି ଜଣା ନାହିଁ, ତେବେ ତାକୁ ଦଣ୍ଡ ମିଳିବ ନାହିଁ। ଏବେ ଆସନ୍ତୁ ଜାଣିବା 12ରୁ 18 ବର୍ଷ ବୟସର ନାବାଳକମାନଙ୍କ ବିଷୟରେ। ଯଦି 12ରୁ 18 ବର୍ଷ ବୟସର ନାବାଳକ ଅପରାଧ କରେ ତେବେ ତାକୁ ଦଣ୍ଡ ଦିଆଯାଇଥାଏ। ଜୁବିନାଇଲ ଜଷ୍ଟିସ ଆକ୍ଟ ଅନୁସାରେ 12ରୁ 18 ବର୍ଷ ବୟସର ଅପରାଧୀକୁ 3 ବର୍ଷରୁ ଅଧିକ ଦଣ୍ଡ ଦିଆଯାଇ ପାରିବ ନାହିଁ। ଦଣ୍ଡାଦେଶ ପରେ ତାକୁ ଜେଲକୁ ନ ପଠାଇ ସୁଧାର ଗୃହରେ ରଖାଯିବ। ଏହାର ଅନ୍ୟ ଏକ ଭାଗରେ କୁହାଯାଇଛି କି ତା ଦଣ୍ଡାଦେଶ ସମାପ୍ତି ପରେ ତା ରେକର୍ଡକୁ ଚିରଦିନ ପାଇଁ ନଷ୍ଟ କରି ଦିଆଯିବ। ଏପରି କରିବାର ଅର୍ଥ 18ରୁ କମ୍ ବୟସର ବାଳକ ଅପରାଧ କଲେ ତା ପ୍ରଭାବ ତା ଭବିଷ୍ୟତ ଉପରେ ଯେପରି ପଡ଼ିବ ନାହିଁ। ଏକ୍ଜାମ୍ପଲ, ଯଦି 7 ବର୍ଷରୁ କମ୍ ବୟସର ଶିଶୁ ହତ୍ୟା କରେ ତେବେ ତାକୁ ଦଣ୍ଡ ମିଳିବ ନାହିଁ ଏବଂ 7 ବର୍ଷରୁ 12 ବର୍ଷ ବୟସର କୌଣସି ବାଳକ ହତ୍ୟା କରେ ତେବେ ଦେଖାଯିବ କି ସେ ମେଚ୍ୟୁର ଅଟେ କି ନାହିଁ। ଯଦି ସେ ମେଚ୍ୟୁର ଅଟେ ଏବଂ ହତ୍ୟା ଏକ ଅପରାଧ ବୋଲି ଜାଣି ମଧ୍ୟ ସେ କାର୍ଯ୍ୟଟି କରିଛି ତେବେ ତାକୁ ଦଣ୍ଡ ଦିଆଯିବ। ଯଦି ମେଚ୍ୟୁର ନୁହେଁ ତେବେ ଦଣ୍ଡ ଦିଆଯିବ ନାହିଁ। ଯଦି 12 ବର୍ଷରୁ 18 ବର୍ଷ ବୟସର ବାଳକ ହତ୍ୟା କରେ ତେବେ 3 ବର୍ଷ ପାଇଁ ତାକୁ ସୁଧାର ଗୃହରେ ରଖାଯିବ। 18 ବର୍ଷ ବୟସରୁ କମ୍ ବୟସରେ କୌଣସି ବାଳକ ଯଦି ଅପରାଧ କରି ପକାଏ ତେବେ ତାର ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। କହିବାକୁ ଗଲେ ସେ କୌଣସି ସରକାରୀ ଚାକିରି ପାଇବାରେ ଅସୁବିଧା ହେବ ନାହିଁ।